ଅନ୍ଧକାର ଚାଦରରେ ଧରଣୀ ନିଜକୁ ଘୋଡ଼ାଇ ଏକ ପ୍ରଶାନ୍ତ ପରିବେଶ ସୃଷ୍ଟି କରିଛି। କିନ୍ତୁ ଏଇ ମୋର ମନକୁ ଶାନ୍ତ କରିବାରେ ସେ ବିଫଳ। ମନ ସାଗର ପରି ନ ହେଲେ ମଧ୍ୟ ତା' ମଧ୍ୟରେ ସବୁବେଳେ ଲହରୀ ଉଠୁଥାଏ। ଆଉ ମନ ସାଗରର ନାବିକ ଏ ଜୀବନ ମୋର ତା'ର ଲହରୀରେ ଉବୁଟୁବୁ ହେଉଥାଏ। ସୌଭାଗ୍ୟବଶତଃ ଗୀତା ନାମକ ନୌକାର ଆଶ୍ରୟ ମୋତେ ମିଳିଗଲା। ସେଇ ନାବର ଆଶ୍ରୟ ନେଇ ମୁଁ ଏଇ ଅଶାନ୍ତ ସାଗରରୁ ତରିବା ଲାଗି ଚେଷ୍ଟା ଜାରି ରଖିଛି। ଖୋଜୁଛି ମୁଁ ଚେତନାର କୂଳ। କିନ୍ତୁ ସାଗରଟା ସାରା ଅହଙ୍କାର ମାୟାଜାଲ ବିଛାଇ ହୋଇ ରହିଛି, ଯେଉଁଥିରେ ଅନେକ ମୀନ ଜୀବନ ପଡ଼ି ଛଟପଟ ହେଉଛନ୍ତି। ଆଉ ସେଇ ଜାଲକୁ ସେମାନେ ତାଙ୍କର ସଂସାର ବୋଲି କହୁଛନ୍ତି। ମୋର ଦରକାର ନାହିଁ ସେଇ ସଂସାର, ଯେଉଁ ସଂସାରର କେନ୍ଦ୍ର ଅହଙ୍କାର। ଅବଶ୍ୟ ଅହଙ୍କାର ଉପରେ ସମସ୍ତେ ବିଶ୍ୱାସ କରିବାର କାରଣ ହେଲା, ସିଏ ଏଇ ମୀନମାନଙ୍କୁ ସୁଖର ଦାନା ବେଳେବେଳେ ଖୁଆଇ ବଞ୍ଚାଇ ରଖିଛି, ଯାହାଫଳରେ ଜାଲରେ ପଡ଼ିବାର କଷ୍ଟ ସେମାନଙ୍କୁ ଅନୁଭବ ହେଉନାହିଁ। ଯଦିଓ କେବେ କଷ୍ଟର ଅନୁଭବ ହୁଏ, ଅହଙ୍କାର ସେମାନଙ୍କୁ ମୋହମାୟାର ଔଷଧି ଦେଇଦିଏ। ଏହି ଅହଙ୍କାରର ଚାଲ ସୂକ୍ଷ୍ମ ସ୍ତରରେ ଜଳ ଜଳ ଦୃଶ୍ୟମାନ ହେଉଛି। କାଟିବାକୁ ହେବ ସେଇ ଅହଙ୍କାରର ଜାଲକୁ ଗୀତାର ସହାୟତା ନେଇ। ପହଞ୍ଚିବାକୁ ହେବ ଚେତନାର ସେଇ କୂଳକୁ, ମନ ସାଗରକୁ ତରିଯାଇ।